ଆଜି ଶୁଣିବା କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। କବିଙ୍କର ଜନ୍ମ ବରପାଲି ବରଗଡ଼। ଦରିଦ୍ରତା ପଙ୍କପୂର୍ଣ୍ଣ ଜୀବନ ସରୋବରରୁ ଜାତ ହୋଇଥିଲା ରଙ୍ଗା ଜୀବ କବି ଗଙ୍ଗାଧର ମେହେରଙ୍କ ସୁକୁମାର ସାହିତ୍ୟ ସରୋଜ। ଏହି କବି ଜୀବନ ଓ ଜୀବିକାର ଜଟିଳତାରେ ଛନ୍ଦି ହୋଇ ମଧ୍ୟ ଭୁଲିନଥିଲେ ବାଣୀ ଆରାଧନା। ଦେବୀ କୃପାମୟୀ ସରସ୍ୱତୀଙ୍କ କରୁଣାରୁ କବିତା ରଚନା ତାଙ୍କ ପକ୍ଷେ ସହଜ ଓ ସ୍ୱାଭାବିକ ହୋଇପଡ଼ିଥିଲା। କବି ଥିଲେ ଭାରତୀୟ ପରମ୍ପରାର ଜଣେ ଦୃଢ଼ ସମର୍ଥକ। ଗଙ୍ଗାଧରଙ୍କ ପ୍ରେରଣାର ଉତ୍ସ ଥିଲା ଭାରତୀୟ ପୁରାଣ କାବ୍ୟ ଓ ନାଟକାବଳୀ। ପ୍ରାଚୀନ ପରମ୍ପରା ଆଧାରିତ ହୋଇଥିଲେ ମଧ୍ୟ ତାଙ୍କ କାବ୍ୟ କବିତାରେ ଆଧୁନିକତାର ସ୍ୱର ଓ ସ୍ୱାକ୍ଷର ସୁସ୍ପଷ୍ଟ। ତାଙ୍କ ଭାବରାଜି ନୀତି ଓ ଆଦର୍ଶର କଠୋର ଶୃଙ୍ଖଳାରେ ଶାସିତ ହୋଇଥିଲେ ମଧ୍ୟ ବିବିଧ ମାନବୀୟ ଦୁର୍ବଳତାକୁ ସେ ପରିହାର କରିପାରିନାହାନ୍ତି। ଏତଦ୍ ବ୍ୟତୀତ ପ୍ରକୃତିର ଜୀବନ୍ତ ଓ ଅପରୂପ ସ୍ୱଭାବ ବର୍ଣ୍ଣନା କରିବାରେ ଗଙ୍ଗାଧର ହେଉଛନ୍ତି ସମଗ୍ର ଓଡ଼ିଆ ସାହିତ୍ୟରେ ଅନନ୍ୟ। ବହି ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ମନୋଜ୍ଞ ସମନ୍ୱୟ ଓ ପ୍ରକୃତିର ମାନବାୟନ ଗଙ୍ଗାଧରଙ୍କ ରଚନାକୁ ସୁଖପାଠ୍ୟ କରିଛି। ଆମେ ଆଜି ନେଉଥିବା କବିତାଂଶଟି ଗଙ୍ଗାଧରଙ୍କର ସର୍ବଶ୍ରେଷ୍ଠ ରଚନା ତପସ୍ୱିନୀରୁ ଆନିତ। ଜନ ଅପବାଦ ଭୟରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସତୀ ସାଧ୍ୱୀ ସୀତାଙ୍କୁ ନିର୍ବାସିତା କରନ୍ତି। ବାଲ୍ମୀକି ଆଶ୍ରମରେ ଅନ୍ତଃସତ୍ତ୍ୱା ସୀତାଙ୍କର ଆରମ୍ଭ ହୁଏ ପତି ହିତ ସାଧିନୀ ତପସ୍ୟା। ଦୁଇ ରାଜପୁତ୍ରଙ୍କୁ ସମୁଚିତ ଶିକ୍ଷା ପ୍ରଦାନ କରି ଦେବୀ ରାମାୟଣ ପାଠରେ ଯୋଗ୍ୟ କରନ୍ତି। ସଂଯୋଗବଶତଃ ରାମାୟଣ ଗାନ କରି ଲବକୁଶ ପହଞ୍ଚି ଯାଆନ୍ତି ଅଯୋଧ୍ୟାର ରାଜସଭାରେ। ସାକ୍ଷାତ ହୁଏ ପିତା ପୁତ୍ରଙ୍କର, କିନ୍ତୁ ପରିଚୟ ହୋଇନଥାଏ। ପରଦିନ ପ୍ରଭାତରୁ ପ୍ରସ୍ତୁତ ହୁଅନ୍ତି ଲବକୁଶ ଅଯୋଧ୍ୟା ଯିବା ପାଇଁ ଋଷି ବାଲ୍ମୀକିଙ୍କ ସହିତ। ସୀତା ସେତେବେଳେ ସମସ୍ତ ବିଷୟ ଶୁଣି ମର୍ମାହତ ହୁଅନ୍ତି। ତାଙ୍କର ହଠାତ୍ ରାମଚନ୍ଦ୍ରଙ୍କ ଉପରେ ସନ୍ଦେହ ଜାତ ହୁଏ। ଏ ଜନ୍ମ ପାଇଁ ଏକ ପତ୍ନୀ ବ୍ରତ ଅବଲମ୍ବନ କରିଥିବା ରାମଚନ୍ଦ୍ର କଣ ତେବେ ଦ୍ୱିତୀୟ ପତ୍ନୀ ବରଣ କଲେ, ନହେଲେ ଯଜ୍ଞ କାର୍ଯ୍ୟ କରୁଛନ୍ତି କିପରି? ପତ୍ନୀର ଅବର୍ତ୍ତମାନରେ ଯଜ୍ଞ କାର୍ଯ୍ୟ ତ ଅସମ୍ଭବ। ସନ୍ଦେହୀ ନାରୀ ମନ ପତି ଦେବତାଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଛି, ତାହା ହିଁ ଆମର ଆଜିର କବିତାର ପ୍ରସଙ୍ଗ। ମନ ଭିତରେ ସନ୍ଦେହ, ନାରୀ ଜନସୁଲଭ ଈର୍ଷା, କିନ୍ତୁ କଣ୍ଠରେ କାରୁଣ୍ୟ। ଅବଶ୍ୟ ପାତିବ୍ରତର ମହତ୍ତ୍ୱରେ ତାଙ୍କର ସକଳ ନାରୀ ଜନୋଚିତ ଭାବନା ସଙ୍ଗୋପିତ ହୋଇପଡ଼ିଛି। ଦେବୀ ସୀତା ପରିଣତ ହୋଇଛନ୍ତି କାରୁଣ୍ୟ ଓ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ରୂପରେ। ଆସନ୍ତୁ ଶୁଣିବା କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଜହିଁ ଦେଖନ୍ତି ବିଦୁଷ। ରାଜରାଜେଶ୍ୱରଙ୍କର ସେ ପଦ ପଦ୍ମ ଦ୍ୱନ୍ଦେ, ଦିନ ଭିକ୍ଷାରିଣୀ ଦୁରୁ ନତସିରେ ବନ୍ଦେ। କରିବାକୁ ମଧୁଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜା ମହାଯଜ୍ଞେ ହୋଇଛ ଦୀକ୍ଷିତ, ନର ବାମା ହେଉଥିବ ବାମାଙ୍କେ ବିକ୍ଷିତ। ମୁଗ୍ଧ ବଧୁ ମୁଗ୍ଧ ହେବ ବୋଲି ସତଗୁଣ, ବଢି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୋମ ବସ୍ତ୍ରପାନ। ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ, ମୋମାନ ସେ ଭିକ୍ଷା ଏକ ହୋଇଛି ଉଦୟ। ଏଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ, ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ,
न जानती जन्म कालु पितृ अनुराग जानी जननी रे जीवन कंदाई बिना तंत्री सहकारे रामायण गाई किए न कांदिब बही मानव हृदय तरुलता चय जही हुंती अथय तुम्भर चरित निजे होई विमोहित जाउछंती शिशुत्वय महर्षि सहित करिबाकु तुम्भ पद पंकज दर्शन मन तांक नेउछि करियाकर्षण सुनाइबे तुम्भ गत दुखर कहानी जा शुणिले दुखिनीर हृद हुए हाणी न शुणिले तहि प्रति धाउथाए मन नहुअ करितार औत्सुक दमन धीर बर से कथाकु घेनी तुम्भ श्रुति आणिब यद्यपि दिना वैदेहीर स्मृति वैदेहीर प्रणय को मणिब स्वपन चाहि नब प्रणयिनी प्रफुल्ल लपन लेखुथान्ति पत्र सती हृदय विकले पत्र धौत हेउथाए नयनर जले आउ कि लेखिबि बोली भावुथिले बसी आसीगले कुशलब मुदे हसी हसी।